ମୁମ୍ବାଇ ଇଣ୍ଡିଆନ୍ସରେ ବିଦ୍ରୋହ, ଅଲଗା ବୈଠକ କଲେ ରୋହିତ, ବୁମରା ଓ ସୂର୍ଯ୍ୟ। ଖବରଟି ଜାଣିବା ପରେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ କ୍ରିକେଟ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ଚମତ୍କାର ବିଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସର ଆନୁଷ୍ଠାନିକ ଭାବେ ପ୍ଲେ ଅଫ୍ରୁ ଦୌଡ଼ି ବାଦ ପଡ଼ିଛି। ବୁଧବାର ରାତିରେ ଏହି ଘଟଣା ପରେ କିଛି ବରିଷ୍ଠ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ନେବାର ଶୈଳୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପାଣ୍ଡ୍ୟା ନେତୃତ୍ୱ ନେବା ପରଠାରୁ ଚଳିତ ସ୍ମରଣରେ ଖେଳାଳିଙ୍କ ମନୋଭାବ ଭାଙ୍ଗି ଯାଇଥିବା ଦେଖାଦେଇଛି। ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବରିଷ୍ଠ ଖେଳାଳି ରୋହିତ ଶର୍ମା, ବୁମରା ଓ ସୂର୍ଯ୍ୟକୁମାର ଯାଦବ ଏଭଳି ସ୍ଥିତି ପରେ ଅଲଗା ହୋଇ ବୈଠକ ଆଲୋଚନା କରିଛନ୍ତି। ଦଳ ଭିତରେ ଦେଖାଦେଇଥିବା ସମସ୍ୟା ଓ ବ୍ୟକ୍ତିଗତ ଆଲୋଚନା ମାଧ୍ୟମରେ କ'ଣ ସମାଧାନ କରାଯାଇପାରିବ, ତାହା ଉପରେ ଆଲୋଚନା ହୋଇଛି। ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଆଇପିଏଲ୍ ବିଜୟୀ ହୋଇଥିଲା। କିନ୍ତୁ ହଠାତ୍ ଚଳିତ ସ୍ମରଣୀୟ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଗଲା, ଯାହାକୁ ନେଇ ଡ୍ରେସିଂ ରୁମ୍ ଭିତରେ ମତପାର୍ଥକ୍ୟ ଓ ଫାଟ ଦେଖାଦେବାର ଆରମ୍ଭ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ଜଣେ ଅଧିନାୟକ କହିବା ଅନୁସାରେ, ନେତୃତ୍ୱ ପରିବର୍ତ୍ତନ ହେବା ଯୋଗୁଁ ଦଳର ଖରାପ ପ୍ରଦର୍ଶନ କରିଛି।